ସମସ୍ତଙ୍କୁ ନିଜ ଇଚ୍ଛା ଅନୁସାରେ କିଛି ନା କିଛି ତାକୁ ତାର ଆଶା ପୂରଣ କରିଥାନ୍ତି। ତେଣୁ ସମସ୍ତେ କୁହନ୍ତୁ ଜୟ ଜୟ ଜୟ
ଖରାବେଳେ ଆମର କେତେ କାମ କରିଛୁ କାହିଁ ଏତେ ଅଯୋଗ୍ୟ ଆଉଛୁ ଟିକେ ଶୋଇଯା ଆରେ ମତେ ଟିକେ ଘରେ ବାହାରେ ଟିକେ କାମ କରିବା ପାଇଁ ନାହିଁ ବହୁତ କାମ କରିଛି ଆରେ ଲୋକମାନେ ଭାବିବେ ହାତକୁ ରହି ନେଇ ସବୁବେଳେ ବାହାରେ ସମସ୍ତେ ଅଛନ୍ତି ଟିକେ ଶୋଇଯା ବାବା ଶୋଇଯା ଆଉ ତୋ ମାଆକୁ ଟିକେ କାମ କରିବା ପାଇଁ
ଚାଲିଆ